ୱେଲକମ୍ ପାଇଁ ବାପା ଏଠି ଲେଖୁଛନ୍ତି। ଶ୍ରଦ୍ଧା ତାଙ୍କର ଦି ଜଣ ଯାକ ବର୍ତ୍ତମାନ ଲଢ଼ିଛନ୍ତି ଆଉ। ପୁଅ ଆସିବ ବୋଲି ଫୁଲ ଚିହ୍ନଉଛନ୍ତି ଦାଦା। ଏଇଟା ମୁଁ କରିଥିଲି। ଫୁଲରା ତମେ ତିଆରି କରିଛ କି? ଏ ଗୋଲାପ ଫୁଲ ଗୁଡ଼ା ବାପା କରିଛନ୍ତି, ବଢ଼ିଆ ହେଇଛି। ତମ ଦ୍ୱାରା କିଛି ହବନି। ଏଇଟା କରୁଛି କିଏ? କିଛି ଖାଲିରେ ମୁଁ ଏତିକି କଲି ବୋଲି ନା। ହଁ ହଁ ହଁ। ଦେଖ ତ ଗରମ ଲାଗିଲା ଏପଟୁ କରିଥିଲେ ପଢିବା जस्ट मम्मी अंडर